Hello friends, welcome to my new vlog. ଏବେ ମୁଁ ମୁଢ଼ି ସହିତ ଦହି ଆଉ ଚିନି ମିଶାଇକି ଖାଉଛି। ଚିନିରେ ପିମ୍ପୁଡ଼ି ହେଇଯାଇଛି, ସେଥିପାଇଁ ଚିନିରୁ ପିମ୍ପୁଡ଼ିକୁ କାଢ଼ିବା ପାଇଁ ପଡ଼ୁଛି। ଆପଣମାନେ ଥମ୍ବନେଲ୍ରେ ଯାହା ଦେଖିକି ଆସନ୍ତି, ସେ ବିଷୟରେ ପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ମୁଢ଼ି ଆଉ ଦହି ଖାଇଦେଇ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେ ସମୟ ଆସି ପହଞ୍ଚିଗଲା। ଏବେ ଆପଣମାନେ ଦେଖିପାରୁଥିବେ, କମ୍ପାନୀ ଛାତ ଉପରେ ଯେଉଁ ଷ୍ଟିଲ୍ର ବଲ୍ ଭଳିଆ ଦେଖାଯାଉଛି, ସେଇଟା ଘୁରୁଛି। ମୁଁ ଯେତେବେଳେ ଏଇ ମେସିନ୍କୁ କମ୍ପାନୀ ଛାତ ଉପରେ ଦେଖିଲି ଆଉ ଭାବିଲି ଯେ ଏଇଟା କେଉଁଥିପାଇଁ ୟୁଜ୍ କରାଯାଏ, ଏ ମେସିନ୍ର ନାଁ କିସ, ଏଇଟା ଭିତର ପଟୁ ଦେଖିବା ପାଇଁ କେମିତି, ଏଇଟା କେମିତି ଚାଲେ। ଆଉ ଏଇ ମେସିନ୍ ବିଷୟରେ ଜାଣିବା ପାଇଁ ମୁଁ ଯେତେବେଳେ ଅନଲାଇନ୍ରେ ଷ୍ଟଡି କଲି, ତ ଜାଣିବା ପାଇଁ ପାଇଲି ଯେ ଏଇ ମେସିନ୍ ଲଗାଇବା ଦ୍ୱାରା କମ୍ପାନୀ ଭିତରେ ଯେଉଁ ଗରମ ହାୱା ସୃଷ୍ଟି ହୁଏ, ଏହି ମେସିନ୍ ସେଇ ଗରମ ହାୱାକୁ ବାହାରକୁ ଟାଣି ଆଣେ, ଯାହାଫଳରେ କି କମ୍ପାନୀ ଭିତରେ ଥଣ୍ଡା ବାତାବରଣ ରହିଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଏ ମେସିନ୍ ଭିତର ପଟୁ କେମିତି ଦେଖାଯାଏ। ମୁଁ ତ ଭାବିଥିଲି ମେସିନ୍ରେ ବହୁତ କିଛି ଇଲେକ୍ଟ୍ରିକ୍ ପାର୍ଟସ୍ ଥିବ, କିନ୍ତୁ ସେମିତି କିଛି ନାହିଁ। କେବଳ ଏୟାର ଦ୍ୱାରା ହିଁ ଏଇ ମେସିନ୍ଟି ଚାଲିଥାଏ, ଯାହାଫଳରେ କି କମ୍ପାନୀ ଭିତରର ଗରମ ହାୱା ବାହାରକୁ ବାହାରିଯାଏ। ସେଇଥିପାଇଁ ଏଇ ମେସିନ୍କୁ କମ୍ପାନୀ ଛାତ ଉପରେ ଲଗାଯାଏ, ଯାହାଫଳରେ କି କମ୍ପାନୀ ଭିତରେ ଥଣ୍ଡା ରହିବ। ଆଉ ଏ ମେସିନ୍ର ନାଁ ହେଉଛି ଟର୍ବୋ ଭେଣ୍ଟିଲେଟର। ଏହାକୁ ଲଗାଇବା ଦ୍ୱାରା କମ୍ପାନୀ ଭିତରେ ଥଣ୍ଡା ବାତାବରଣ ସୃଷ୍ଟି ହୋଇଥାଏ।